ବର୍ତ୍ତମାନ ୟାଙ୍କ ଘରେ ଗୋଟେ ସାପ ପଶିଛି ଖବର ଆସିଲା ତେଣୁ ଆମେ ସାପକୁ ରେସ୍କ୍ୟୁ କରିବା ପାଇଁ ଆସିଛୁ। ଦେଖିବା ସାପ କୋଉଠି ଅଛି। এই ভিতরে আছে কাঠা ভিতরে আছে এই সাপটা ভিতরে পড়ছে ଇ ଭିତରେ ଅଛି। হ্যাঁ এই ভিতরে আছে କି ସାପଟେ ଦେଖିଛ ତାକୁ? কি সাপটা দেখিলে চিহ্নিনি মু বড় সাপটা ভাই ବଡ଼ ସାପଟେ। হ্যাঁ ଆଚ୍ଛା ଇ ଭିତରେ ହଉ ଦେଖିବା। ଟର୍ଚ୍ଚ ଅଛି ଆଜ୍ଞା? টর্চ ଗୋଟେ ଟର୍ଚ୍ଚ ଟିକେ ନେଇ ଆସିବ ଦେଖିବା। ବଡ଼ ସାପଟେ କହୁଛନ୍ତି ପୁଣି ୟାରି ଭିତରେ ଦେଖିବା ଟିକେ। ଓହୋ ମାଇ ଗଡ଼, ଆରେ ଏଇଟା ଅହିରାଜ ସାପ ଭଳି ଦେଖାଯାଉଛି। ଅହିରାଜ ସାପ ବୋଧେ। ହଉ ଦେଖିବା ଅହିରାଜ ସାପ ବୋଧେ। ହଁ টর্চ আছে টর্চ ଠିକ୍ ଅଛି ଟିକେ ଦେଖା ନାହିଁ। ଦେଖନ୍ତୁ ଅହିରାଜ ସାପ କେମିତି ଶୋଇଛି। ଦେଖନ୍ତୁ ଇଏ ବ୍ରାଉନ୍ କଲର୍ ଅହିରାଜ। ଏ ସାପ ଖୁବ୍ କମ୍ ଦେଖାଯାଆନ୍ତି। लाइट साइड बता पूरा उठाने କେତେ ସାଉଣ୍ଡ ହଉଛି ନା ଆଜିକାଲି ତାରଟା ଅଛି ताराटा ଆମେ ବ୍ୟାଗ୍ ଆଣ।
ଅହିରାଜ ପରା ଏଇଟା ଅହିରାଜଟି ତାର ନା ଅହିରାଜଟି ନାଇଁ ନାଗ ନାହିଁ ଅହିରାଜ ଏମିତି କଣ ୟା ନାମ ହେଉଛି କିଙ୍ଗ କୋବ୍ରା ଅହିରା ସାପ। এটা ବହୁତ ବିଷାକ୍ତ ସାପ। ଯାହା ହଉ ଏ ଭାଇ ଡାକିଛନ୍ତି ତାଙ୍କ ଘରେ ସାପଟି ପଶିଥିଲା। ଇଏ କୋଉଠି ଥିଲା ଏ ସାପକୁ ନ ମାରି ସେ ଆମକୁ ଖବର କରିଛନ୍ତି। ଧନ୍ୟବାଦ। ଏଇଟା ନା ଘରୁ ଆଣିଛନ୍ତି ସେ ଆଣିଛନ୍ତି ଆଉ ଘର କରିକି ୟା ସାଙ୍ଗେ ଚଳିବୁ ଯେ ତୁ ଘର କରିକି ରହିବୁ এটা ব্রাউন কলর অহিরা আছে। এটা কোন ହେଇଛି କହିଲ ଇଣ୍ଡିଆ ସାପଟା ପୋକନ ଭିତରେ ପଶିଲା ଆଉ ସାପଟି ଖୁବ ସୁନ୍ଦର ଭାବରେ ଧରାଦେଲା। ଆରେ କୋଉଠି ଥିଲା କୋ ଭିତରେ এই ভিতরে কাঠটা সঙ্গে ଏବେ ପରା ଧାମଣାଟେ ଧରିଥିଲା କହିଲ ଧାମଣା ବାସନା କଥା ଆସେ ଏରାକ ଏ ଧାମଣା ସାକରେ ଇଏ ସାଥି ହେଇକି ରହୁଥିଲା ଧାମଣା ବାସନା ହେଲେ ଇଏ ଯାହା ହଉ ଯୋଉ ସେ ଭାଇକି ପଚାରିଲେ କେମିତି ଦେଖିଲେ କ'ଣ ସାପଟି କେମିତି ଦେଖିଲେ କୋଉ ଜାଗାରେ କିଣିଥିଲା। ସେ ମୁଁ ଘରକୁ ଯାଉଥିଲି ସେ ଘରେ କାଠ ହରିକା ଥୁଆ ହେଇଛି ଗଲା ଆସିକି ସୁ ସୁ ସାଉଣ୍ଡ ଶୁଭିଲା ସୁ ସୁ ସାଉଣ୍ଡ ଶୁଭିଲା ଖୁଣୁ ମୁଁ ଯାଇକି ଦେଖିଲି ଟିକେ ମୋବାଇଲ ଲାଇଟ୍ ମାରିକି ଦେଖିଲା ଆସିକି ସେ ଭିତରେ ସୁ ସୁ ଶୁଭୁଛି ମୁଁ କହିଲି ସାପଟା କି କ'ଣ ଅଛି ବୋଧେ ଆଉ ସେ ଯୁଗୁରୁ ଅଜୟ ନା ବୋଲିକି ନନ୍ଦପୁରର ତାଙ୍କ ପାଖକୁ ମୁଁ ଫୋନ୍ କଲି ଫୋନ୍ କରିବାରେ ଆସିଲେ ଖୁଣୁ ଟର୍ଚ୍ଚ ମାରିକି ଏଠି ଦେଖିକି ଏଠି ଧରିକି ଆଣିଲୁ। ଠିକ୍ ଅଛି ଯାହା ହଉ ଧନ୍ୟବାଦ ସାପଟାକୁ ନ ମାରିକି ଆମକୁ ଡାକିଛନ୍ତି ବହୁତ ବଢ଼ିଆ ହେଲା। ବର୍ତ୍ତମାନ ସାପ ତ ରେସ୍କ୍ୟୁ ସରିଲା ଆମେ ତାକୁ ନେବା ନିକଟସ୍ଥ ପାହାଡ଼ରେ ତାକୁ ରିଲିଜ୍ କରିବା।